ପଥରେ ଗାଁରେ ବିଜୁ ଜନତା ଦଳର କିଛି ଲୋକ ମାଇକ୍ ଛଡ଼ାଇକି ଆମ ଟେଣ୍ଟ ଭାଙ୍ଗିଲେ ତାକୁ ଉପସ୍ଥିତ ଥିଲେ। ମୋତେ 8-10 ଜଣ ଆକ୍ରମଣ କରିବାକୁ ଆସିଥିଲେ। ଗାଁ ବାଲା ସୁରକ୍ଷା ବନେଇଥିଲେ, ବୋଧେ କାଲି ଆକ୍ରମଣ ହୋଇଥାନ୍ତା। ମୁଁ ଗାଁ ବାଲା ହଜାର ସଂଖ୍ୟାରେ ଥିଲେ, ସେମାନେ ସୁରକ୍ଷା ଦେଲେ। କୋଉ ଜାଗାରେ? ପଥରେଲ ଗାଁ ଅଛି ପାଇକଲ ଥାନାରେ। ବିଜୁ ଜନତା ଦଳର ସେଇଠି ନବ ଦାସ ଦାୟିତ୍ୱରେ ଅଛନ୍ତି। ତାଙ୍କ ଲୋକେ ଯେଉଁମାନେ ଅଛନ୍ତି ସେ ଲୋକଙ୍କୁ ଲଗାଇଥିଲେ। ଆଗରୁ ମୁଁ ଯିବା ଆଗରୁ 2 ଘଣ୍ଟା ଆଗରୁ ମିଟିଂ କରିକି ସେମାନେ ଆସିଥିଲେ ଏବଂ କହିଥିଲେ ଯେ ମିଟିଂ କରିଦେବେ, ଆକ୍ରମଣ କରିବା ପାଇଁ କହିଥିଲେ। ଭାଗ୍ୟ ଭଲ, ଲୋକେ ଯଦି ସହଯୋଗ ଆଗରେ ସାମ୍ନାରେ ଠିଆ ହୋଇଥାନ୍ତେ, ବୋଧେ ମୋତେ ଆକ୍ରମଣ କରିକିରି କାଲି କ'ଣ ଗୋଟେ ଅଘଟଣ ଘଟାଇଥାନ୍ତି। ନା, ମୁଁ ଏଫଆଇଆର ଦେଇନି। ଆଜି ସେ ଗାଁରେ ମିଟିଂ ଚାଲିଛି, ଗାଁର ଆମର କାର୍ଯ୍ୟକର୍ତ୍ତା ଆସିକି ଆଜି ଏଫଆଇଆର ଦେଇଥାନ୍ତି। ନବ ଦାସ, ଟୁକୁଲି ସାହୁ, ରାଜୁ ଧୁନକିଆ, ନିରଞ୍ଜନ ପୂଜାରୀ, ଏମାନେ ହିଁ ଏଠି ଆତଙ୍କବାଦ ଚଳାଇଛନ୍ତି। ସୁଶାନ୍ତ ସିଂ ଯେ ଭଟଲିର ବିଧାୟକ, ଏମାନେ ଗୁଣ୍ଡା ବଦମାସ ଲୋକ ଧରିକି ଆସିଛନ୍ତି ଏଠି ଆକ୍ରମଣ କରିବା ପାଇଁ, ଭୟଭୀତ ଆତଙ୍କବାସ କରିବା ପାଇଁ। ଯଦି ପ୍ରକୃତରେ 22 ବର୍ଷ ଭିତରେ ବହୁତଟେ କାମ ଏମାନେ କଲେ, ଯଦି ତାଙ୍କର ସାହସ ଅଛି, ହିମ୍ମତ ଅଛି, ତାହେଲେ କହନ୍ତୁ ଲୋକଙ୍କୁ ଦ୍ୱାରକୁ ଯାଆନ୍ତୁ, କହନ୍ତୁ 22 ବର୍ଷ ଭିତରେ ଓଡ଼ିଶାର ବହୁତ ବିକାଶ ହେଲା। ଆମେ ମନା କରୁନୁ ବିଜୁ ଜନତା ଦଳକୁ, ଆମେ କୋଉଠି ବାଧା ଦେଉ ନାହିଁ। ସେମାନେ ତାଙ୍କ ପ୍ରଚାର କରୁଛନ୍ତି, ଆମକୁ କାହିଁକି ସେମାନେ ବାଧା ଦେବେ? ଆମକୁ କାହିଁକି ସେମାନେ ଆକ୍ରମଣ କରିବେ? ସେମାନେ ତାଙ୍କ କଥା ପ୍ରଚାର କରନ୍ତୁ, 22 ବର୍ଷ ଭିତରେ କେତେ ବିକାଶ କଲେ। ପଥରେ ଗାଁରେ ବିଜୁ ଜନତା ଦଳର କିଛି ଲୋକ ମାଇକ୍ ଛଡ଼ାଇକି ଆମ ଟେଣ୍ଟ ଭାଙ୍ଗିଲେ ତାକୁ ଉପସ୍ଥିତ ଥିଲେ। ମୋତେ 8-10 ଜଣ ଆକ୍ରମଣ କରିବାକୁ ଆସିଥିଲେ। ଗାଁ ବାଲା ସୁରକ୍ଷା ବନେଇଥିଲେ, ବୋଧେ କାଲି ଆକ୍ରମଣ ହୋଇଥାନ୍ତା। ମୁଁ ଗାଁ ବାଲା ହଜାର ସଂଖ୍ୟାରେ ଥିଲେ, ସେମାନେ ସୁରକ୍ଷା ଦେଲେ। କୋଉ ଜାଗାରେ? ପଥରେଲ ଗାଁ ଅଛି ପାଇକଲ ଥାନାରେ। କୋଉ